ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାନେଶ୍ୱର ବ୍ଲକର ରାସନପୁର ଗ୍ରାମର ସ୍ୱର୍ଗତ ବିଲାସିନୀ ମହାନନ୍ଦଙ୍କର କିଛି ଦିନ ପୂର୍ବେ ସ୍ୱର୍ଗବାସ ହୋଇଥିଲା। ସେ ପୂର୍ବରୁ ବିଧବା ହୋଇଥିବାରୁ ତାଙ୍କର ଭାଇ ଚରଣ ଛୁରିଆଙ୍କ ପାଖରେ ରହୁଥିଲେ। ତାଙ୍କର କେହି ସନ୍ତାନ ସନ୍ତତି ମଧ୍ୟ ନଥିଲେ। ରାସନପୁର ଗ୍ରାମର ଜିତେନ୍ଦ୍ର ଛୁରିଆ ସେବା ସଭାପତି ଡକ୍ଟର ଅମର ତାଣ୍ଡିଆଙ୍କୁ ଚରଣ ଛୁରିଆଙ୍କ ଅସହାୟତା ବିଷୟରେ ଜଣାଇଥିଲେ। ଏହାପରେ ତୁରନ୍ତ ସେବା ଅନୁଷ୍ଠାନ ପକ୍ଷରୁ ରାସନପୁରକୁ ଯାଇ ତାଙ୍କର ଭାଇଙ୍କୁ ଗଙ୍ଗାଭୋଜ ସକାଶେ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଗୌରୀଶଙ୍କର ମିଶ୍ର, ଦୀପକ ସା, ନରେଶ ସୁନାର, ଅରବିନ୍ଦ ବେହେରା, ଅର୍ପଣ ଦାସନାୟକ, ଶୁଭମ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ସେବା ଅନୁଷ୍ଠାନ ତଥା ସଭାପତି ଅମର ତାଣ୍ଡିଆଙ୍କ ଓ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଏହି ମହନୀୟ କାର୍ଯ୍ୟକୁ ସାଧାରଣରେ ବହୁ ପ୍ରଶଂସା କରାଯାଇଛି। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।